ପାହାଡ଼ ତଳି ଜମିଗୁଡ଼ିକରେ ଚାରଣ ପାଇଁ ଛଡ଼ାଯାଇଛି ଛେଳି। ଗୋଟିଏ ଗୋଟିଏ ଗୋଠରେ ଅଛନ୍ତି ହଜାରରୁ ଅଧିକ ପ୍ରାଣୀ। ଛେଳିଙ୍କ ପାଇଁ ତିଆରି ହୋଇନି ଗୁହାଳ କି ଦରକାର ପଡ଼ୁନି ବଜାରରୁ ଦାନା କିଣିବାର ଜଞ୍ଜାଳ। ଖୋଲା ଆକାଶ ତଳେ ଛେଳି ପାଳନର ନିଆରା ଧାରା ବର୍ଷ ପରେ ବର୍ଷ ଦେଖିବାକୁ ମିଳୁଛି ଗଞ୍ଜାମ ଜିଲ୍ଲାର ଗୋଲା ସମ୍ପ୍ରଦାୟର ବସବାସ କରୁଥିବା ଗାଁଗୁଡ଼ିକରେ। ଖଲିକୋଟ ବ୍ଲକର ଏଭଳି ଦୁଇଟି ଗାଁରେ ଛେଳି ଚାଷର ପରମ୍ପରା ପିଢ଼ି ପରେ ପିଢ଼ି ଧରି ପ୍ରଚଳିତ ଥିବା ଦେଖିବାକୁ ମିଳୁଛି। ଉଭୟ ଗାଁରେ ଶହେ ପରିବାର ନିକଟରେ ଅଛନ୍ତି 2000ରୁ ଅଧିକ ଛେଳି। କଳା ଧଳା ଓ କଷରା ରଙ୍ଗର ଛେଳିଙ୍କ ଗୋଠକୁ ନେଇ ଚାରଣକାରୀ ଗୋଲାଗୋଷ୍ଠୀ ଘରଠାରୁ ଦୂର ବଣଜଙ୍ଗଲ ପାହାଡ଼ ଓ ପଡ଼ିଆ ଥିବା ଅଞ୍ଚଳକୁ ନେଇଯାଆନ୍ତି। 24 ଘଣ୍ଟା ଛେଳିଙ୍କ ପଛେ ପଛେ ରହି ସେମାନଙ୍କର ଖାଦ୍ୟ ସୁରକ୍ଷା ଓ ଯତ୍ନ ପ୍ରତି ଦୃଷ୍ଟି ଦିଅନ୍ତି। ଛେଳିଗୋଠ ନିକଟରେ ରୋଷେଇ କରି ପତ୍ର ଠୋଲାରେ ଭୋଜନ କରନ୍ତି ଚାରଣକାରୀ। ଖରା ବର୍ଷା ଓ ଶୀତ କାକରରେ ବୁଲି ବୁଲି ଛେଳି ପାଳନ କଷ୍ଟକର ହୋଇଥିଲେ ହେଁ ତିଷ୍ଠି ରହିଛି ଏଭଳି ବୃତ୍ତି। 10ରୁ 12 ଘରର ପାଖାପାଖି 1200ରୁ 1300 ଛେଳିକୁ ପାଳି କରି ଦେଖାରଖା କରିବାର ଦାୟିତ୍ୱ ନିଆଯାଇଥିବା କହିଛନ୍ତି ମାନାପଲ୍ଲୀ ଗାଁର ଛେଳି ଚାଷୀ ଡି ଦଣ୍ଡପାଣି ପାତ୍ର ଓ ବାସୁ ପାତ୍ର। ଆଜ୍ଞା, ଏଇଟା ଆମର ପରମ୍ପରାଗତ ରୋଜଗାର ଏଇଟା ଅଛି, ଆଉ ରୋଜଗାରରେ ଆମର ଯାହା ବି ହେଉଛି ଆମର ପରିବାର କି ସର୍ଟେଜ୍ ହେଉଛି, ତା ପାଇଁ ଆମକୁ ଆମେ 10-15 ଘର ଏଇ ଗୋଠ ହେଇକିରି ଆମେ ଜଗୁଛୁ ଛେଳି ମାର ହେଇକିରି ଆମେ ରହୁଛୁ। କାହିଁକିନା ଆମର ଜାତିରେ ହେଉଛି ଛେଳି ଆମର ପୋଷିବାର, ଆମକୁ ଯଦି କ'ଣ ସରକାର ସହାୟତା କରନ୍ତା ତାହେଲେ ଆମକୁ ଭଲ ହୁଅନ୍ତା। ଆଜ୍ଞା, ଛେଳି 1200-1300 ଏବେ ଆମେ 10-12 ଘର ଛେଳି, ଆଉ ଛେଳି ତ ବହୁତ କଷ୍ଟ ପାଉଛୁ, ହେଲେ ମାସକୁ ମାସ ଗୋଟେ ବେମ୍ବାର ଆସୁଛି ଯେ ଏଇ ବେମ୍ବାରରେ ଛେଳି ପଳାଉଛନ୍ତି, ଖାନ୍ଦା ବବା ହେଇକିରି କୁଆଡ଼େ କୁଆଡ଼େ ଏଇ ମେଡ଼ିସିନ୍ ଆଣିକିରି ହେଲେ ମଧ୍ୟ ସେରା କାମ ଦେଉନି, ହେଲେ ମଧ୍ୟ ମରିଯାଉଛନ୍ତି। ଅଶ୍ୱିନୀ ମାସରେ ପିଲା ସବୁ ମରିଗଲେ, ଆଉ ଏବେ ଯେଉଁ ଜନ୍ମ ହେଇଛି ଏକ ମଧ୍ୟ ବେମ୍ବାର ଚାଲିଛି, ଆଉ କ'ଣ କରିବା, ଆଉ ଛେଳି ବୋଲି କଷ୍ଟ କରୁଛୁ। କେବେ ଜଙ୍ଗଲ ଭିତରେ ତ କେବେ ସଡ଼କ କଡ଼ ଓ ଚାଷ କ୍ଷେତ୍ରରେ ଛେଳିଙ୍କ ବଡ଼ ବଡ଼ ଗୋଠକୁ ଦେଖିବାକୁ ମିଳେ। ଛୋଟ ଶାବକ ଓ ରୋଗିଣା ଛେଳିକୁ ଅଲଗା ରଖାଯାଏ। ଅସୁସ୍ଥ ଛେଳିମାନଙ୍କୁ ନିଜ ସନ୍ତାନ ପରି କୋଳରେ ନେଇଥାନ୍ତି ଚାରଣକାରୀ। ବିକଳ୍ପ ଜୀବିକା ନଥିବାରୁ କଷ୍ଟ ହେଲେ ବି ଯାଯାବର ଭାବେ ଘରଠୁ ଦୂରରେ ରହି ଛେଳି ପାଳନର ପରମ୍ପରା ରହିଆସିଥିବା କହନ୍ତି ଏହି ସମ୍ପ୍ରଦାୟର କେ ଲକ୍ଷ୍ମଣ ପାତ୍ର ଓ ଖଲିକୋଟ ବ୍ଲକର ଉପାଧ୍ୟକ୍ଷ ଏ ପ୍ରକାଶ ପାତ୍ର। ଗୋଲା ସମ୍ପ୍ରଦାୟ ବହୁଳ ଗାଁଗୁଡ଼ିକରେ ଅଧିକ ଛେଳି ଚାଷ ହେଉଥିବାରୁ ଆଖପାଖ ଅଞ୍ଚଳରେ ଛେଳି କ୍ଷୀରରେ ଦହି, ଘିଅ, ପନିର ଆଦିର ପ୍ରସ୍ତୁତି ଓ ବ୍ୟବହାର ଅଧିକ ହେବା ସହିତ ଚାହିଦା ବଢ଼ାଇଛି। ଏହା ଆର୍ଥିକ ଦୃଷ୍ଟିରୁ ଚାଷୀ ଓ ବ୍ୟବସାୟୀଙ୍କୁ ଲାଭଦାୟୀ କରାଇଛି ବୋଲି ସେମାନେ କହିଥାନ୍ତି। ଦେଖନ୍ତୁ, ମୁଁ ତ ପିଲାଦିନୁ ଦେଖୁଛି ଯେ ଛେଳି ପାଳନ ଆଗରୁ ବହୁତ ଆଗରୁ ବି କରି ଆସୁଛନ୍ତି ଲୋକ। ଆମ ଗାଁରେ ବି ବର୍ତ୍ତମାନକୁ ଏବେ ଦେଖିବାକୁ ଗଲେ 50-60 ଘର ଛେଳି ଅଛନ୍ତି, ରଖିଛନ୍ତି ମଧ୍ୟ 5000-6000 ଖଣ୍ଡେ ଛେଳି ଆମ ଗାଁରେ ବି ଅଛନ୍ତି। ଏମିତି ଖରା ତରାରେ ଲୋକଗୁଡ଼ାକ ବୁଲୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି, ଆଉ ଉଚିତ ମାନେ ତାଙ୍କେ ପାଇପାରୁନାହାନ୍ତି, ଠିକ୍ ପଇସା ପାଇପାରୁନାହାନ୍ତି, ଏଇ ରୋଗ ବୈରାଗ ହେଇକି ଛେଳି ବି ଗୁଡ଼ାଏ ନଷ୍ଟ ବି ତାଙ୍କର ହେଉଛି, ଆଉ ଏମିତି ସବୁ ଚାଲିଛି। ଆଉ ଜଙ୍ଗଲରେ ରାତି ଦିନ 24 ଘଣ୍ଟା ଛେଳିକି ଧରି ସେ ଜଙ୍ଗଲ ଭିତରେ ରହନ୍ତି, ବର୍ଷା ଶୀତ ଖରା ସବୁବେଳେ ସେଠି ରହନ୍ତି। କେଉଁ ମାସକୁ 2 ମାସକୁ ଥରେ ଗୋଟେ ଦିନ ଆସିବେ ଘରକୁ, ପୁଣି ସେଠିକି ଯିବେ, କିନ୍ତୁ ଏମାନେ ବହୁତ କଷ୍ଟ କରିକି ଛେଳିଯାକ ରଖୁଛନ୍ତି। କିନ୍ତୁ ରଖିଲେ ବି କ'ଣ ହେବ ନା, ମାନେ ଯେଉଁ ପ୍ରକାର ରୋଗ ଆସୁଛି ତା ପାଇଁ କିଛି ପ୍ରତିକାର ନାହିଁ। ଆମର ଯେଠି ଯେଉଁ VS ମାନେ ଅଛନ୍ତି, VS ବି ଯାଇକି ଦେଖି ଆସୁଛନ୍ତି, ହେଲେ ବି କଣ୍ଟ୍ରୋଲ ହୋଇପାରୁନି। ଯଦି ୟାକୁ ଧରିକି ଯଦି ଗଭର୍ଣ୍ଣମେଣ୍ଟ କିଛି ଏ ରୋଗ ଉପରେ ପ୍ରତିକାର ପାଇଁ କିଛି ମାନେ ନୂଆ ମେଡ଼ିସିନ୍ କିମ୍ବା କିଛି ତା ପାଇଁ କେମିତି ଯତ୍ନ ନେବେ କ'ଣ କରିବେ, ତାକୁ ଯଦି ସେମିତି ଟ୍ରେନିଂ ସେ ଲୋକମାନଙ୍କୁ ଦିଆଯାଏ ସେମାନେ ଟିକେ ଉପକୃତ ହୁଅନ୍ତି। ପ୍ରାଣୀ ପ୍ରତିପୋଷଣର ବିଶେଷ ଜ୍ଞାନ ରଖିଥିବା ଗୋଲା ଜାତିର ଯୁବାବର୍ଗଙ୍କୁ ଛେଳି ଚାଷ ପାଇଁ ବିଶେଷ ସହାୟତା ଓ ପ୍ରୋତ୍ସାହନ ଯୋଗାଇଦେଲେ ଦୂର ହୋଇପାରନ୍ତା ଆର୍ଥିକ ଦୁରାବସ୍ଥା। ଗଞ୍ଜାମ ଛତ୍ରପୁରରୁ ଅଶୋକ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।